ବରଗଡ଼ ଜିଲ୍ଲାରେ କୌଣସି ପରିବାର ଜମିହୀନ ରହିବେ ନାହିଁ କିମ୍ବା କାହାକୁ ଅନାହାରରେ ମରିବାକୁ ଦିଆଯିବ ନାହିଁ। ଏ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଜାତୀୟ ରାଜନୈତିକ ଦଳ ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆ ବରଗଡ଼ ଜିଲ୍ଲା ଶାଖା ତରଫରୁ ବିଜେପୁରରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ଏଥିରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ଲିଜ୍ ଆବେଦନପତ୍ର ପ୍ରଦାନ କରିଛନ୍ତି। କୌଣସି ପରିସ୍ଥିତିରେ ବିଜେପୁର ତହସିଲର ଜମିହୀନମାନଙ୍କୁ ଜମି ନ ଦେବା ଯାଏ ଅନ୍ୟ କୌଣସି କମ୍ପାନୀ ବେସରକାରୀ ସଂଗଠନ ପୁଞ୍ଜିପତିକୁ ଡିସମିଲିଟିଏ ଜମି ନ ଦିଆଯାଉ ବୋଲି ଚେତାବନୀ ଦେଇଛନ୍ତି। ପ୍ରତ୍ୟେକ ଜମିହୀନ ପରିବାରକୁ 2 ଏକର ଲେଖାଏଁ ଚାଷ ଜମି ଏବଂ ଭୂମିହୀନକୁ 4 ଡିସମିଲ ଲେଖାଏଁ ବାସ ପାଇଁ ଭୂମି ଯୋଗାଇ ଦେବା ପାଇଁ ବିଜେପୁର ତହସିଲଦାରଙ୍କୁ ଦାବି ଜଣାଇଛନ୍ତି। ଏହି ଶୋଭାଯାତ୍ରାରେ ରାଷ୍ଟ୍ରୀୟ ଆନ୍ଦୋଳନ ସଚିବ କେଦାରନାଥ ସାହୁ, ଯୁଧିଷ୍ଠିର ନାୟକ, ଜନାର୍ଦ୍ଦନ ଦଣ୍ଡସେନା, ନାରୀ ନେତ୍ରୀ ଆରତୀ ଗୁରୁ, ବାସନ୍ତୀ ଜେନା, ସଞ୍ଜୁ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଜେପୁରରୁ ଆକାଶ କୁମାର ମେହେର, ଲାଇଭ୍ ଓଡ଼ିଶା।